ଦେବସ୍ନାନ ପୂର୍ଣ୍ଣିମା ଆମର କୋରାପୁଟ ସାବର ଶ୍ରୀକ୍ଷେତ୍ରରେ ବିଧି ଅନୁଯାୟୀ ଅନୁଷ୍ଠିତ ହେବ। ପରିସର ଭିତରେ ଗୋଟେ ସୁନା କୂଅ ଅଛି, ସେଇଠୁ ପବିତ୍ର ଜଳ ଅଣାଯିବ। 108 କଳସରେ ଠାକୁରମାନେ ସ୍ନାନ କରିବେ ଏବଂ 10:50 ଆଡ଼କୁ ପହଣ୍ଡି ହେବ। ଠାକୁରମାନେ ଜଗନ୍ନାଥ ମନ୍ଦିରରୁ ସ୍ନାନ ମଣ୍ଡପକୁ ପହଣ୍ଡି କରି ଆସିବେ ଏବଂ 1:50-2 ଭିତରେ ଆମର ସେଠି ମଣ୍ଡପରେ ଯାହା ବିଧିବିଧାନ ହେବ ତାପରେ ଠାକୁରମାନଙ୍କର ସ୍ନାନ ହେବ, ଠାକୁରମାନଙ୍କ ଗଜାନନ ବେଶ ହେବ, ଆଉ ଥରେ ପହଣ୍ଡି ହୋଇକି ଯିବେ, ଅଣସର ପିଣ୍ଡିକି ଯିବେ ଏବଂ ସେଠି ଅଣସର ପିଣ୍ଡିରେ ରହିବେ। ନବଯୌବନ ଦର୍ଶନ ଆଗ ଦିନ ପର୍ଯ୍ୟନ୍ତ ଅଣସର ପିଣ୍ଡି ରହିବେ। ଯେତେବେଳେ ଠାକୁର ଅଣସର ପିଣ୍ଡିରେ ରହିବେ, ଆମର ଏଠାରେ ଆଦିବାସୀ ସେବକମାନେ ପୂଜକମାନେ ସେମାନଙ୍କର ଠାକୁରଙ୍କର ପୂଜାପଣା ଯାହା ଦେବା କଥା ଆଦିବାସୀମାନେ ସମାପନ କରିବେ। ହଁ, ସ୍ନାନ ପୁଣ୍ୟା ପାଇଁ ସମସ୍ତ ପ୍ରସ୍ତୁତି ହୋଇଗଲାଣି। ବିଧି ଅନୁସାରେ ଆମର ଯେମିତି ସବୁ ନୀତି ଅନୁଯାୟୀ ସମୟ ବାହାରିଛି, ସେହି ଅନୁଯାୟୀ ପାଣି ଅଣାଯିବ, ଠାକୁରଙ୍କର ସ୍ନାନ ହେବ, ତାପରେ ଠାକୁରମାନଙ୍କର ଗଜାନନ ବେଶ ହେବ ଆଉ ଠାକୁରମାନେ ପହଣ୍ଡି ବିଜେ କରିକି ଏଇ ଯେଉଁ ଅଣସର ପିଣ୍ଡିକି ଯିବେ। ଆମେ ହ୍ୟାପିରେ ଅଛୁ, 2 ବର୍ଷ ହେଲା ଜଗନ୍ନାଥଙ୍କର ଗଣେଶ ବେଶ ଦେଖିପାରୁନୁ, ଏ ବର୍ଷ ଦେଖିବୁ, ବହୁତ ବହୁତ ଖୁସିରେ ଅଛୁ। ସବୁ ଆୟୋଜନ ବି ଭଲରେ ଚାଲିଛି ମନ୍ଦିରରେ। ହଁ, 2 ବର୍ଷ ପରେ ତ ମିଳୁଛି ନା, ବହୁତ ବହୁତ ଭଲ, ଏତେ ଅପେକ୍ଷା କରୁଛୁ କହିବାକୁ ନାହିଁ, ବହୁତ ଖୁସି ବି ଲାଗୁଛି ଗଜାନନ ବେଶର ଦେଖିବୁ ବୋଲିକିନା। ସନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକ୍ୟଙ୍ଗନାଥଂ। ଆମର ସାବର ଶ୍ରୀକ୍ଷେତ୍ରର ନୀତି ବା ଆମର ପରମ୍ପରା ମଦନ ମୋହନ ଶ୍ରୀଦେଉ ଶ୍ରୀଜଉ ସୌଦ ଆମର 21 ଦିନ ଚନ୍ଦନ ବାହାର ଚନ୍ଦନ ଯାଆନ୍ତି, ହଳଦୀ ଚନ୍ଦନରେ ଗାଧାନ୍ତି। 21 ଦିନ ପରେ ଭିତର ଚନ୍ଦନ 21 ଦିନ ପାଳନ ହୁଏ। 21 ଦିନ ପାଳନ ହେଲା ପରେ ଦେବସ୍ନାନ ପୂର୍ଣ୍ଣିମା ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କରିବେ। ସକାଳୁ ମଙ୍ଗଳ ଆଳତୀ 5:45 ମଙ୍ଗଳ ଆଳତୀ ହେବ, 7:00 ସୁନା କୂଅରୁ ପାଣି ଅଣାଯିବ। ଆମର କାଲି ପ୍ରଥମ ରଜ ହେବା ଯୋଗୁଁ ସ୍ତ୍ରୀ ଲୋକମାନେ ଆଣିବେ ନାହିଁ, ପୁରୁଷମାନେ ଆଣିବେ। ତାପରେ 7:00 ଆଣିଲା ପରେ 9:00-9:45 ଭିତରେ ଆମର ପହଣ୍ଡି ହେବ। ପହଣ୍ଡି ହେଲା ପରେ 12:00 ଘଣ୍ଟେ ଭିତରେ ମହାସ୍ନାନ କରିବେ ଚତୁର୍ଦ୍ଧାମୂର୍ତ୍ତି। ତାପରେ ଭୋଗ ଭାଗ ହୋଇ ଗଣେଶ ବେଶ ହୋଇ ମହାପ୍ରଭୁ ରାତି 10:00 ଗମ୍ଭୀରାକୁ ଯିବେ।